ଚମ୍ପୁଆ ନିର୍ବାଚନ ମଣ୍ଡଳୀ, କ'ଣ ଚାହୁଁଛନ୍ତି ଭୋଟର? ଜନଜାତିଙ୍କ ନିମନ୍ତେ ସଂରକ୍ଷିତ ଥିବା ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ 2009 ମସିହାରୁ ସାଧାରଣ ଆସନ ଭାବେ ଘୋଷଣା କରାଯିବା ପରେ ଅନେକ କୋଟିପତି ଖଣି ବ୍ୟବସାୟୀଙ୍କୁ ଚମ୍ପୁଆ ବିଧାୟକ ଓ ବିଧାୟକ ଆଶାୟୀ ପ୍ରାର୍ଥୀ ଭାବେ ଦେଖିବାକୁ ମିଳିଛି। 2009 ମସିହା ଠାରୁ ପ୍ରତି ନିର୍ବାଚନରେ ଜଣେ ନୂଆ ବିଧାୟକଙ୍କୁ ଭୋଟରମାନେ ଚୟନ କରିଛନ୍ତି। ତେବେ 2024 ମସିହା ଓଡ଼ିଶା ବିଧାନସଭା ନିର୍ବାଚନରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ କିଏ କେଉଁ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ହେବେ, ଏହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ମାତ୍ର ଚମ୍ପୁଆ ଉପଖଣ୍ଡର ଭୋଟରମାନେ କିପରି ବିଧାୟକ ପ୍ରାର୍ଥୀ ଚାହୁଁଛନ୍ତି, ପ୍ରତ୍ୟେକ ରାଜନୈତିକ ଦଳ ଏହାକୁ ସମୀକ୍ଷା କରିବା ଆବଶ୍ୟକ ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଉଛନ୍ତି। ଚମ୍ପୁଆ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଜିଲ୍ଲାର ସବୁଠାରୁ ଧନୀ ନିର୍ବାଚନ ମଣ୍ଡଳୀ କହିଲେ ଭୁଲ ହେବ ନାହିଁ। ଏହାର ମାଟି ତଳେ ଭରି ରହିଛି ମୂଲ୍ୟବାନ ଖଣିଜ ସମ୍ପଦ। ସରକାରଙ୍କୁ ଏହି ଅଞ୍ଚଳରୁ ହିଁ ସବୁଠାରୁ ଅଧିକ ରାଜସ୍ୱ ମିଳୁଥିଲେ ମଧ୍ୟ ଉପାନ୍ତ ଅଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଆଦି ମୌଳିକ ସୁବିଧାରୁ ବଞ୍ଚିତ। ତେଣୁ ଖଣି ବ୍ୟବସାୟରେ ଲିପ୍ତ ନ ରହି 5 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ପାଇଁ କାର୍ଯ୍ୟ କରିପାରୁଥିବା ବ୍ୟକ୍ତିଙ୍କୁ ରାଜନୈତିକ ଦଳମାନଙ୍କ ପକ୍ଷରୁ ଟିକେଟ୍ ପ୍ରଦାନ କରାଗଲେ ଅଞ୍ଚଳର ବିକାଶ ହେବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।